ଆମେ ସମସ୍ତେ ବୋଧହୁଏ ଏହି ଅନୁଭୂତି ଦେଇ ଗତି କରିଛେ। ସକାଳୁ ନିଦ ଭାଙ୍ଗିବା ମାତ୍ରେ ଆଖି ସମ୍ପୂର୍ଣ୍ଣ ରୂପେ ଖୋଲିବା ପୂର୍ବରୁ ହିଁ ହାତ ଅଜାଣତାରେ ସିଧା ଫୋନ୍ ଆଡ଼କୁ ଚାଲିଯାଏ। ହଁ ହଁ, ଏକଦମ। ଯେମିତି କୌଣସି ଅଦୃଶ୍ୟ ଚୁମ୍ବକ ଆମ ଆଙ୍ଗୁଠିକୁ ଟାଣୁଛି, ଠିକ୍ ନା? ପୁରା ଠିକ୍। ଆଉ ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବ୍ ଖୋଲିବା ମାତ୍ର କିଛି ମୁହୂର୍ତ୍ତ ପରେ କେମିତି ଯେ ଘଣ୍ଟାଏ ବିତିଯାଏ ଆମକୁ ଆଦୌ ଜଣା ବି ପଡ଼େ ନାହିଁ। ଆଜି ସକାଳେ ମୁଁ ନୀର ଇୟେଲଙ୍କ ଗବେଷଣା ଆଉ ତାଙ୍କର ବହୁଚର୍ଚ୍ଚିତ ପୁସ୍ତକ ହୁକ୍ତର ହିନ୍ଦୀ ଅଡିଓ ବୁକ୍ ସାରାଂଶ ଉପରେ ଆଖି ବୁଲାଉଥିଲି। ଆଚ୍ଛା, ସେଇଟା ଗୋଟେ ବହୁତ ଜବରଦସ୍ତ ବହି। ନିଶ୍ଚିତ ଭାବରେ। ଆଉ ସେଇଟା ମୋର ନିଜ ଦୈନନ୍ଦିନ ଡିଜିଟାଲ ଅଭ୍ୟାସ ପ୍ରତି ଥିବା ଦୃଷ୍ଟିକୋଣକୁ ପୂରାପୂରି ବଦଳାଇ ଦେଇଛି। ଆମେ ସାଧାରଣତଃ ଭାବୁ ଯେ ଆମେ ନିଜ ଇଚ୍ଛାରେ ଏସବୁ କରୁଛୁ, କିନ୍ତୁ ଆଜିର ଏହି ଗଭୀର ଆଲୋଚନାରେ ଆମେ ଦେଖିବା ଯେ ଆମେ କେବଳ ଏକ ଡିଜିଟାଲ ପଞ୍ଜୁରୀ ଭିତରେ ଥିବା ମୂଷା ପରି, ଯିଏ କିଛି ପୁରସ୍କାର ପାଇବା ଆଶାରେ ବାରମ୍ବାର ଗୋଟିଏ ବଟନ ଦବାଉଛି। ଠିକ୍ କହିଲେ। ଯେତେବେଳେ ଆମେ ସେହି ସ୍କ୍ରୋଲିଂ ଚକ୍ରରୁ ବାହାରୁ ଲାଗେ ଯେମିତି କୌଣସି ସମ୍ମୋହନରୁ ଉଠିଲୁ, ସାଧାରଣତଃ ଲୋକେ ଏଥିପାଇଁ ନିଜର ଦୁର୍ବଳ ଇଚ୍ଛାଶକ୍ତିକୁ ଦୋଷ ଦିଅନ୍ତି। ହଁ, ମୁଁ ବି ଆଗରୁ ସେମିତି ଭାବୁଥିଲି। ନିଜକୁ ଗାଳି ଦଉଥିଲି ଯେ ମୋର ଆଦୌ କଣ୍ଟ୍ରୋଲ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଏହା କୌଣସି ଦୁର୍ଭାଗ୍ୟ କିମ୍ବା ସଂଯୋଗ ନୁହେଁ। ଦେଖନ୍ତୁ, ଏହା ଦୁନିଆର ସବୁଠାରୁ ଚତୁର ମନୋବିଜ୍ଞାନୀ ଆଉ ସଫ୍ଟୱେୟାର ଇଞ୍ଜିନିୟରମାନଙ୍କ ଦ୍ୱାରା ପ୍ରସ୍ତୁତ ଏକ ସୁଚିନ୍ତିତ ଢାଞ୍ଚା। ଏହାକୁ ବୁଝିବାକୁ ହେଲେ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ମଣିଷର ମସ୍ତିଷ୍କ ଅଭ୍ୟାସ କାହିଁକି ତିଆରି କରେ। ଆଚ୍ଛା, ଅଭ୍ୟାସ ପଛରେ ବି କିଛି ବିଜ୍ଞାନ ଅଛି? ହଁ, ମସ୍ତିଷ୍କ ପାଇଁ ପ୍ରତିଟି ନୂଆ ନିଷ୍ପତ୍ତି ନେବା ଏକ ଶକ୍ତି ଖର୍ଚ୍ଚକାରୀ ପ୍ରକ୍ରିୟା। ତେଣୁ ଶକ୍ତି ବଞ୍ଚାଇବା ପାଇଁ ମସ୍ତିଷ୍କ କିଛି କାମକୁ ସ୍ୱୟଂଚାଳିତ ବା ଅଟୋମେଟିକ୍ କରିଦିଏ। ଏହା ଏକ ବିକାଶବାଦୀ ଲାଭ। ଆମ ପୂର୍ବଜମାନଙ୍କ ସମୟରୁ ଏମିତି ଚାଲି ଆସିଛି। ମସ୍ତିଷ୍କର ଏହି ସୁରକ୍ଷା ପ୍ରଣାଳୀକୁ ହ୍ୟାକ୍ କରି ନିଜ ବ୍ୟବସାୟିକ ଲାଭ ପାଇଁ ବ୍ୟବହାର କରୁଛନ୍ତି। ଓହୋ, ସେଥିପାଇଁ ତ ଗୁଗଲ, ଫେସବୁକ୍ ଆଉ ଆମାଜନ ପରି କମ୍ପାନୀମାନେ ନିଜ ପ୍ରଡକ୍ଟକୁ ଲୋକଙ୍କ ଅଭ୍ୟାସରେ ପରିଣତ କରିବା ପାଇଁ ବିଲିୟନ ବିଲିୟନ ଡଲାର ଖର୍ଚ୍ଚ କରୁଛନ୍ତି। ଥରେ କୌଣସି ଜିନିଷ ଆମର ଦୈନନ୍ଦିନ ଅଭ୍ୟାସରେ ପରିଣତ ହୋଇଗଲେ ସେମାନଙ୍କୁ ଆଉ ବିଜ୍ଞାପନ ଦେବାକୁ ପଡ଼ିବ ନାହିଁ। ଆମେ ବିନା କୌଣସି ବାହ୍ୟ ପ୍ରରୋଚନାରେ ଆପେ ଆପେ ସେଠାକୁ ଫେରିଯିବା। ପୁରା ସଠିକ୍ କଥା। ଏହି ଗବେଷଣାରେ ଏହାକୁ ହିଁ ହୁକ୍ ମଡେଲ ବୋଲି କୁହାଯାଇଛି, ଯାହାର 4ଟି ସୋପାନ ଅଛି: ଟ୍ରିଗର, ଆକ୍ସନ୍, ଭେରିଏବଲ୍ ରିୱାର୍ଡ ବା ଅନିଶ୍ଚିତ ପୁରସ୍କାର ଏବଂ ଇନଭେଷ୍ଟମେଣ୍ଟ। ଜାଣିଛନ୍ତି, ଆଗରୁ ମୁଁ ଭାବୁଥିଲି ଯେ ଅଭ୍ୟାସ ବୋଧହୁଏ ପଥର ଉପରେ ଲଗାତାର ପାଣି ବୁନ୍ଦା ପଡ଼ିବା ପରି ସୃଷ୍ଟି ହୁଏ, ଯୋଉଠି କେବଳ ସମୟ ଆଉ ପୁନରାବୃତ୍ତି ମୁଖ୍ୟ କଥା। ବହୁତ ଲୋକ ସେମିତି ଭାବନ୍ତି। ହଁ, କିନ୍ତୁ ଏହି ଗବେଷଣା ପଢ଼ିବା ପରେ ମୋର ଧାରଣା ବଦଳିଗଲା। ଏହାକୁ ଏକ ଘଞ୍ଚ ଜଙ୍ଗଲରେ ରାସ୍ତା ତିଆରି କରିବା ସହ ତୁଳନା କରାଯାଇପାରେ। ପ୍ରଥମ ଥର ସେହି ଜଙ୍ଗଲରେ ପଶିବା ବେଳେ ବହୁତ ପରିଶ୍ରମ କରିବାକୁ ପଡ଼େ। ଡାଳପତ୍ର କାଟି ବାଟ ବାହାର କରିବାକୁ ହୁଏ। କିନ୍ତୁ ଯେତେବେଳେ ଆମେ ସେହି ସମାନ ବାଟ ଦେଇ ବାରମ୍ବାର ଯାଉ, ସେଇ ରାସ୍ତାଟି ପରିଷ୍କାର ହୋଇଯାଏ। ଏକଦମ। ଏବଂ ଶେଷରେ ତାହା ଏକ ପକ୍କା ରାଜପଥରେ ପରିଣତ ହୁଏ, ଯୋଉଠି ମସ୍ତିଷ୍କ ଦ୍ରୁତଗତିରେ ଓ ବିନା ଚିନ୍ତାରେ ଗାଡ଼ି ଚଳାଏ। ତେବେ ମୋର ଗୋଟେ ପ୍ରଶ୍ନ ଅଛି। ଏହି ହୁକ୍ ମଡେଲ ଅନୁଯାୟୀ ଜଙ୍ଗଲରେ ସେହି ପ୍ରଥମ ପାଦ ପକାଇବା ପାଇଁ ଆମକୁ ବାଧ୍ୟ କିଏ କରେ? ଚକ୍ରଟା ଆରମ୍ଭ କେଉଁଠୁ ହୁଏ? ଏହାର ଉତ୍ତର ହେଉଛି ଟ୍ରିଗର କିମ୍ବା ଏକ ପ୍ରାରମ୍ଭିକ ସଂକେତ। ଏହି ଟ୍ରିଗର ବିନା କୌଣସି କାର୍ଯ୍ୟର ଆରମ୍ଭ ହୋଇପାରିବ ନାହିଁ। ଏହି ମଡେଲରେ 2 ପ୍ରକାରର ଟ୍ରିଗର ବିଷୟରେ କୁହାଯାଇଛି। ଗୋଟିଏ ହେଲା ବାହ୍ୟ ବା ଏକ୍ସଟର୍ନାଲ ଟ୍ରିଗର, ଆଉ ଅନ୍ୟଟି ହେଲା ଆଭ୍ୟନ୍ତରୀଣ ବା ଇଣ୍ଟରନାଲ ଟ୍ରିଗର। ଆଚ୍ଛା, ବାହ୍ୟ ଟ୍ରିଗର ଯେମିତି ଫୋନରେ ଆସୁଥିବା ନୋଟିଫିକେସନ ସାଉଣ୍ଡ? ହଁ, ଠିକ୍ ଧରିଲେ। ଆପଣଙ୍କ ଫୋନରେ ବାଜୁଥିବା ନୋଟିଫିକେସନ, ମେସେଜ ସାଉଣ୍ଡ, ଏକ ଇମେଲ ଆଲର୍ଟ କିମ୍ବା ରାସ୍ତା କଡ଼ରେ ଥିବା ଏକ ବିରାଟ ଆଡ୍ ବୋର୍ଡ, ଏଗୁଡ଼ିକ ଆମର ଧ୍ୟାନ ଆକର୍ଷଣ କରିବା ପାଇଁ ଡିଜାଇନ କରାଯାଇଥାଏ। ମୁଁ ବୁଝିପାରୁଛି, କିନ୍ତୁ ଏଠି ବିଷୟଟି ଅଧିକ ରୋଚକ ହୋଇଯାଏ। କାରଣ କେବଳ ବାହ୍ୟ ଟ୍ରିଗର ଦ୍ୱାରା ତ ଏକ ସ୍ଥାୟୀ ଅଭ୍ୟାସ ସୃଷ୍ଟି ହୋଇପାରିବ ନାହିଁ। ଯଦି ମୁଁ ଚାହିଁବି ମୋ ଫୋନର ସମସ୍ତ ନୋଟିଫିକେସନ ବନ୍ଦ କରିଦେଇପାରିବି କିମ୍ବା ସେହି ଆପ୍କୁ ପୁରା ଡିଲିଟ୍ କରିଦେବି, ତେବେ ଏହି କମ୍ପାନୀଗୁଡ଼ିକ କେମିତି ସୁନିଶ୍ଚିତ କରନ୍ତି ଯେ ଆମେ ବାରମ୍ବାର ସେଇଠିକୁ ଫେରିଆସିବୁ? ବହୁତ ବଢ଼ିଆ ପ୍ରଶ୍ନ। ସେଥିପାଇଁ ତ ବାହ୍ୟ ଟ୍ରିଗର କେବଳ ଏକ ସାମୟିକ ଉପାୟ। ପ୍ରକୃତ ଯାଦୁ ସେତେବେଳେ ହୁଏ ଯେତେବେଳେ ଏହି ପ୍ରଡକ୍ଟଗୁଡ଼ିକ ଆମର ଆଭ୍ୟନ୍ତରୀଣ ଟ୍ରିଗର ସହିତ ଯୋଡ଼ି ହୋଇଯାନ୍ତି। ଆଭ୍ୟନ୍ତରୀଣ ଟ୍ରିଗର ଆମ ମନ ଭିତରର ଭାବନା? ହଁ,
ଏହାର ଅର୍ଥ ହେଉଛି ଆମ ଭାବନା ବା ଆବେଗ। ଏହା ହୋଇପାରେ ଏକାକୀପଣ, ବିରକ୍ତି ଭାବ, ସାମାଜିକ ସ୍ୱୀକୃତି ପାଇବାର ଇଚ୍ଛା କିମ୍ବା ଅନ୍ୟମାନଙ୍କଠାରୁ ପଛରେ ପଡ଼ିଯିବାର ଭୟ, ଯାହାକୁ ଆମେ ଫୋମୋ କହୁ। ଯେତେବେଳେ ଏହି ଭାବନାଗୁଡ଼ିକ ଏକ ଆପ୍ ବ୍ୟବହାର କରିବା ସହ ଅଦୃଶ୍ୟ ଭାବରେ ଯୋଡ଼ି ହୋଇଯାଏ, ସେତେବେଳେ ନୋଟିଫିକେସନର ଆଉ ଦରକାର ହିଁ ପଡ଼େ ନାହିଁ। ଆମର ନିଜସ୍ୱ ଅଶାନ୍ତି ହିଁ ଆମକୁ ସେହି ଆପ୍ ଖୋଲିବାକୁ ବାଧ୍ୟ କରେ। ଟିକେ ରୁହନ୍ତୁ, ମୁଁ ଏହି କଥାକୁ ସମ୍ପୂର୍ଣ୍ଣ ରୂପେ ମାନିବାକୁ ପ୍ରସ୍ତୁତ ନୁହେଁ। ମୁଁ ମାନୁଛି ଯେ ଏକ ମେଡିକାଲ ଆପ୍ କିମ୍ବା କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆପ୍ ଏକ ପେନ୍ କିଲର ଭାବରେ କାମ କରିପାରେ, ଯନ୍ତ୍ରଣା ଉପଶମ କରିବା ପାଇଁ। କିନ୍ତୁ ଇନଷ୍ଟାଗ୍ରାମ, ସ୍ନାପଚାଟ୍ କିମ୍ବା ପିଣ୍ଟରେଷ୍ଟ ପରି ଆପ୍ କେମିତି ପେନ୍ କିଲର ହେବେ? ଆପଣଙ୍କୁ କ'ଣ ଲାଗୁଛି ସେଗୁଡ଼ିକ କ'ଣ? ଯେତେବେଳେ ଆମେ ଏଗୁଡ଼ିକୁ ଖୋଲୁ, ଆମ ଶରୀରର ତ କୌଣସି ଯନ୍ତ୍ରଣା ନଥାଏ। ମୋତେ ତ ଲାଗୁଛି ଏଗୁଡ଼ିକ କେବଳ ଭଲ ଲାଗିବା ପାଇଁ ଥିବା ଏକ ଭିଟାମିନ୍ ବଟିକା ପରି। ଏହା ଏକ ବହୁତ ସାଧାରଣ ପ୍ରଶ୍ନ। କିନ୍ତୁ ଏଠାରେ ଯନ୍ତ୍ରଣାର ଅର୍ଥ କେବଳ ଶାରୀରିକ ଯନ୍ତ୍ରଣା ନୁହେଁ। ମଣିଷ ପାଇଁ ଆବେଗିକ ଯନ୍ତ୍ରଣା ବା ମାନସିକ ଅଶାନ୍ତି ମଧ୍ୟ ସମାନ ଭାବରେ କଷ୍ଟଦାୟକ। ମାନେ ଆପଣ ମାନସିକ କଷ୍ଟ କଥା କହୁଛନ୍ତି? ହଁ, ଉଦାହରଣ ସ୍ୱରୂପ ଯେତେବେଳେ ଆମେ ବସ୍ ଷ୍ଟାଣ୍ଡରେ ଏକୁଟିଆ ଛିଡ଼ା ହୋଇଥାଉ, ସେହି 2 ମିନିଟର ବିରକ୍ତି ଆଉ ଏକୁଟିଆପଣ ଆମ ମସ୍ତିଷ୍କ ପାଇଁ ଏକ ପ୍ରକାର ମାଇକ୍ରୋ ପେନ୍ କିମ୍ବା ସୂକ୍ଷ୍ମ ଯନ୍ତ୍ରଣା। ଏହି ଅସ୍ୱାଭାବିକ ଅବସ୍ଥାର ମୁକ୍ତି ପାଇବା ପାଇଁ ମସ୍ତିଷ୍କ ସାଙ୍ଗେ ସାଙ୍ଗେ ଏକ ସମାଧାନ ଖୋଜେ। ଆଉ ଆମ ପକେଟରେ ଥିବା ଫୋନ୍ ସେଇଟାକୁ ସମାଧାନ କରେ। ସମ୍ପୂର୍ଣ୍ଣ ସତ। ସୋସିଆଲ ମିଡିଆ ଆପ୍ ସେହି ମୁହୂର୍ତ୍ତରେ ଏକ ଶକ୍ତିଶାଳୀ ପେନ୍କିଲର ସାଜେ। ପିଣ୍ଟରେଷ୍ଟ ଆମର ବିରକ୍ତି ଦୂର କରେ, ଆମାଜନ କିଛି ପାଇବାରେ ଇଚ୍ଛାକୁ ପୂରଣ କରେ। ଏହି ସମ୍ପର୍କ ଏତେ ଗଭୀର ଯେ ବର୍ତ୍ତମାନ ଆମକୁ ବିରକ୍ତି କ'ଣ ତାହା ଅନୁଭବ କରିବାକୁ ମଧ୍ୟ ସମୟ ମିଳୁନାହିଁ। ମସ୍ତିଷ୍କ ଆଗୁଆ ଫୋନ୍ ବାହାର କରିଦେଉଛି। ଓହୋ, ଏହା ବାସ୍ତବରେ ବହୁତ ଗଭୀର। ଏହାର ଅର୍ଥ ଆମେ କେଉଁ ଆପ୍ ବ୍ୟବହାର କରୁଛୁ ତାହା ବାହାରୁ ଯେତେ ସାଧାରଣ ଲାଗୁଥିଲେ ମଧ୍ୟ ଏହା ପଛରେ ଏକ ବଡ଼ ମାନସିକ ଆବଶ୍ୟକତା ପୂରଣ କରିବାର ପ୍ରୟାସ ଲୁଚି ରହିଛି। ଗବେଷଣାରେ ଥିବା 5K ବା 5 ଥର କାହିଁକି ବା 5 Whys ପ୍ରଣାଳୀ ଏବେ ମୋ ପାଇଁ ପୁରା ସ୍ପଷ୍ଟ ହେଉଛି। ହଁ, 5 Whys ଗୋଟେ ଭଲ ଉଦାହରଣ। ଯଦି ଆମେ ପଚାରିବା କାହିଁକି ମୁଁ ଇନଷ୍ଟାଗ୍ରାମ ଖୋଲିଲି, ଉତ୍ତର ଆସିବ ଫଟୋ ଦେଖିବା ପାଇଁ। କାହିଁକି ଫଟୋ ଦେଖିବା ପାଇଁ? କାରଣ ମୁଁ ଟିକେ ରିଲାକ୍ସ କରିବାକୁ ଚାହୁଁଛି। କାହିଁକି ରିଲାକ୍ସ କରିବାକୁ ଚାହୁଁଛି? କାରଣ ମୁଁ କାମର ଚାପରୁ ରକ୍ଷା ପାଇବାକୁ ଚାହୁଁଛି। ଏମିତି 5 ଥର ପଚାରିଲେ ଆମେ ସେହି ମୂଳ ଆବେଗିକ ଆବଶ୍ୟକତା ପାଖରେ ପହଞ୍ଚିଯିବା। ଏକଦମ। ତେବେ ଟ୍ରିଗର ମିଳିଗଲା, ଆମେ ଆପ୍ ଖୋଲିବାକୁ ମନ କଲୁ। ତାପରେ ଆମେ କେଉଁ ପ୍ରକ୍ରିୟା ଦେଇ ଗତି କରୁ? ଦ୍ୱିତୀୟ ସୋପାନଟି କ'ଣ? ଟ୍ରିଗର ସଫଳ ହେବା ପରେ ମଣିଷକୁ କାର୍ଯ୍ୟ ବା ଆକ୍ସନ୍ କରିବାକୁ ପଡ଼େ। ଏହାକୁ ଆମେ ସରଳତାର ବିଜ୍ଞାନ କହିପାରିବା। ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ବ୍ୟବହାରିକ ମନୋବିଜ୍ଞାନୀ B.J. ଫଗ୍ଙ୍କ ମତରେ କୌଣସି କାର୍ଯ୍ୟ ସମ୍ପନ୍ନ ହେବା ପାଇଁ 3ଟି ଜିନିଷର ଏକା ସାଙ୍ଗରେ ଉପସ୍ଥିତି ଦରକାର: ପ୍ରେରଣା ବା ମୋଟିଭେସନ୍, କ୍ଷମତା ବା ସରଳତା ଏବଂ ଟ୍ରିଗର। ମାନେ ଇଚ୍ଛା ଥିବ, କାମଟା ସହଜ ଥିବ, ଆଉ ଏକ ସଂକେତ ଥିବ। ହଁ, ଏଥିମଧ୍ୟରୁ ପ୍ରେରଣା ବଢ଼ାଇବା ସବୁଠୁ କଷ୍ଟକର, କିନ୍ତୁ କାମକୁ ସହଜ କରିଦେବା କମ୍ପାନୀମାନଙ୍କର ହାତରେ ଥାଏ। ଯେଉଁ କାମ ଯେତେ ସହଜ ହେବ, ଲୋକମାନେ ତାହାକୁ ସେତେ ଅଧିକ ଥର କରିବେ। ଏଠାରେ ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ଯେ ସଫ୍ଟୱେର୍ ଡିଜାଇନରମାନେ ପ୍ରତ୍ୟେକ ଅନାବଶ୍ୟକ କ୍ଲିକ୍ କିମ୍ବା ଲମ୍ବା ଲଗ୍ଇନ୍ ଫର୍ମକୁ ଏକ ବାଧାବିଘ୍ନ ଭାବରେ ଦେଖନ୍ତି ଏବଂ ତାହାକୁ ତୁରନ୍ତ ହଟାଇ ଦିଅନ୍ତି। ଏହି କଥାଟି ମୋତେ ପାରାଡକ୍ସ ଅଫ୍ ଚଏସ୍ ବା ବିକଳ୍ପର ବିରୋଧାଭାସ କଥା ମନେ ପକାଇ ଦେଉଛି। ପ୍ରଥମେ ଲାଗେ ଯେ ଲୋକଙ୍କୁ ବହୁତ ସାରା ବିକଳ୍ପ ଦେଲେ ସେମାନେ ଖୁସି ହେବେ, କିନ୍ତୁ ମନୋବିଜ୍ଞାନ କହୁଛି ଯେ ଯେତେବେଳେ ଆମ ସାମ୍ନାରେ ବହୁତଗୁଡ଼ିଏ ଅପସନ୍ ଥାଏ, ଆମ ମସ୍ତିଷ୍କ ନିଷ୍ପତ୍ତି ନେଇପାରେନି ଏବଂ କନଫ୍ୟୁଜ୍ଡ ହୋଇଯାଏ। ଠିକ୍ କଥା। ସେଥିପାଇଁ ତ ଇନଷ୍ଟାଗ୍ରାମରେ କେବଳ ଗୋଟିଏ ଫିଡ୍ ଥାଏ, ଆପଣଙ୍କୁ ବାଛିବାକୁ ପଡ଼େନି କ'ଣ ଦେଖିବେ। ହଁ, ଆଉ ବୋଧହୁଏ ସେଥିପାଇଁ ୟୁଟ୍ୟୁବ୍ ଆମକୁ ଆଉ ପଚାରେ ନାହିଁ, ବରଂ ନିଜ ଆଡ଼ୁ ଗୋଟିଏ ଭିଡିଓ ପରେ ଆଉ ଗୋଟିଏ ଭିଡିଓ ଅଟୋମେଟିକ୍ ପ୍ଲେ କରିଚାଲେ। ଆମାଜନର 1 କ୍ଲିକ୍ ବାଇ ବଟନ୍ ମଧ୍ୟ ଏହି ସରଳତାର ଏକ ଚମତ୍କାର ଉଦାହରଣ। ଟ୍ୱିଟରର ଅକ୍ଷର ସୀମା ମଧ୍ୟ କାମକୁ ସହଜ କରେ। ଆପଣ କିଛି ବେଶୀ ଭାବିବା ପୂର୍ବରୁ ହିଁ କାମଟି ସରିଯାଇଥାଏ। ସମ୍ପୂର୍ଣ୍ଣ ସଠିକ୍। ଆମକୁ ଆଉ ଚିନ୍ତା କରିବାକୁ ସୁଯୋଗ ହିଁ ଦିଆଯାଏ ନାହିଁ। କିନ୍ତୁ ଏଠାରେ ଗୋଟେ ବଡ଼ ପ୍ରଶ୍ନ ଉଠେ। ମନେ କରନ୍ତୁ ଆପଣଙ୍କୁ ଟ୍ରିଗର ମିଳିଗଲା, ଆପଣ ଖୁବ୍ ସହଜରେ କାମଟି ମଧ୍ୟ କରିଦେଲେ, ଆଉ ଆପଣଙ୍କୁ ଆପଣଙ୍କର ପୁରସ୍କାର ମିଳିଗଲା। ତେବେ ସେଇଠି ତ କଥା ସରିଯିବା କଥା। ଆମେ କାହିଁକି ସେହି ଆପ୍ରେ ଆହୁରି ଘଣ୍ଟା ଘଣ୍ଟା ଅଟକି ରହୁଛୁ? ହଁ, ଏଇଟା ତ ମୁଁ ବି ଭାବୁଛି।
ମୋତେ ଯାହା ଦେଖିବାର ଥିଲା ମୁଁ ଦେଖିନେଲି, ତାପରେ ଆପ୍ ବନ୍ଦ କରିଦେବା କଥା। ଏହାର କାରଣ ହେଉଛି ତୃତୀୟ ସୋପାନ, ପୁରସ୍କାରର ପ୍ରକୃତି। ଏହା କେବଳ ସାଧାରଣ ପୁରସ୍କାର ନୁହେଁ, ବରଂ ଏହା ହେଉଛି ଅନିଶ୍ଚିତ ପୁରସ୍କାର ବା ଭେରିଏବଲ୍ ରିୱାର୍ଡ। ଡୋପାମାଇନ୍ର ଅସଲି ଖେଳ ଏଇଠି ଆରମ୍ଭ ହୁଏ। ଓହୋ, ଏହି ବିନ୍ଦୁଟି ବୋଧହୁଏ ସବୁଠାରୁ ଭୟଙ୍କର ଆଉ ଆକର୍ଷଣୀୟ। ଏହି ଅନିଶ୍ଚିତ ପୁରସ୍କାର କେମିତି କାମ କରେ ତାହାକୁ ବୁଝାଇବାକୁ ଗଲେ ମୋ ମନକୁ ଏକ କ୍ୟାସିନୋର ସ୍ଲଟ୍ ମେସିନ୍ ଆସେ। ମଣିଷ କାହିଁକି ଘଣ୍ଟା ଘଣ୍ଟା ଧରି ଗୋଟିଏ ମେସିନ୍ ଆଗରେ ବସି ହ୍ୟାଣ୍ଡେଲ୍ ଟାଣୁଥାଏ? କାରଣ ସେ ଜାଣିନଥାଏ ଯେ ପରବର୍ତ୍ତୀ ଥର ଜ୍ୟାକ୍ପଟ୍ ଲାଗିବ କି ନାହିଁ। ପୁରା ସ୍ଲଟ୍ ମେସିନ୍ ଭଳିଆ। ହଁ, ଯଦି ଆମେ ଗଭୀର ଭାବରେ ଦେଖିବା, ତେବେ ଆମେ ସମସ୍ତେ ବର୍ତ୍ତମାନ ନିଜ ପକେଟରେ ଗୋଟିଏ ଲେଖାଏଁ ସ୍ଲଟ୍ ମେସିନ୍ ଧରି ବୁଲୁଛୁ। ପ୍ରତିଥର ଆମେ ଯେବେଳେ ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର ସ୍କ୍ରୋଲ୍ କରୁଛୁ, ଆମେ ବାସ୍ତବରେ ସେଇ ଡିଜିଟାଲ୍ ସ୍ଲଟ୍ ମେସିନ୍ର ହ୍ୟାଣ୍ଡେଲ୍ ଟାଣୁଛୁ। ବେଳେବେଳେ କିଛି ଖାସ୍ ନଥାଏ, କିନ୍ତୁ ହଠାତ୍ ଗୋଟିଏ ବହୁତ ମଜାଦାର ଭିଡିଓ ମିଳିଯାଏ। ଏହି ଯେଉଁ ପରବର୍ତ୍ତୀ ସ୍କ୍ରୋଲରେ କ'ଣ ଥିବର ଆଶା, ତାହା ହିଁ ଆମକୁ ଟାଣି ରଖେ। ଆପଣଙ୍କର ଏହି ତୁଳନାଟି ପ୍ରସିଦ୍ଧ ମନୋବିଜ୍ଞାନୀ B.F. ସ୍କିନରଙ୍କ ପରୀକ୍ଷା ସହ ପୂରାପୂରି ମେଳ ଖାଉଛି। ସେ କିଛି ପାରା ଏବଂ ମୂଷାମାନଙ୍କ ଉପରେ ଏକ ପରୀକ୍ଷା କରିଥିଲେ। ଯେତେବେଳେ ସେମାନେ ଗୋଟିଏ ବଟନ୍ ଦବାଉଥିଲେ, ସେମାନଙ୍କୁ ସବୁବେଳେ ସମାନ ପରିମାଣର ଖାଦ୍ୟ ମିଳୁଥିଲା। ଆଚ୍ଛା, ତାପରେ ସେମାନେ କ'ଣ କଲେ? କିଛି ସମୟ ପରେ ସେମାନେ କେବଳ ଭୋକ ଲାଗିଲେ ହିଁ ବଟନ୍ ଦବାଉଥିଲେ। କିନ୍ତୁ ଯେତେବେଳେ ପୁରସ୍କାରକୁ ଅନିଶ୍ଚିତ କରିଦିଆଗଲା, ମାନେ ବେଳେବେଳେ ବହୁତ ଖାଦ୍ୟ ମିଳିଲା ଏବଂ ବେଳେବେଳେ କିଛି ବି ମିଳିଲା ନାହିଁ, ସେତେବେଳେ ସେମାନେ ପାଗଳଙ୍କ ପରି ଲଗାତାର ବଟନ୍ ଦବାଇବାକୁ ଲାଗିଲେ। ବାପରେ, ମାନେ ଅନିଶ୍ଚିତତା ହିଁ ନିଶା ସୃଷ୍ଟି କଲା। ହଁ, ବାସ୍ତବରେ ମଣିଷ ମସ୍ତିଷ୍କରେ କ୍ଷରଣ ହେଉଥିବା ଡୋପାମାଇନ୍ ହର୍ମୋନ୍ କେବଳ ଆନନ୍ଦ ଅନୁଭବ କରାଇବା ପାଇଁ ନୁହେଁ, ବରଂ ପୁରସ୍କାରର ଅପେକ୍ଷା କରିବା ସମୟରେ ଏହା ସର୍ବାଧିକ କ୍ଷରିତ ହୋଇଥାଏ। ଏହି ପୁରସ୍କାର ମୁଖ୍ୟତଃ 3 ପ୍ରକାରର ହୋଇଥାଏ। କ'ଣ ସେହି ତିନୋଟି? ପ୍ରଥମଟି ହେଉଛି ସମାଜରୁ ସ୍ୱୀକୃତି ବା ଟ୍ରାଇବ୍, ଯେପରିକି ଆମ ଫଟୋରେ କେତେ ଲାଇକ୍ ଆସିଲା। ଦ୍ୱିତୀୟଟି ହେଉଛି ତଥ୍ୟର ସନ୍ଧାନ ବା ହଣ୍ଟ, ଯେପରିକି ରେଡିଟ୍ରେ ନୂଆ ତଥ୍ୟ ଖୋଜିବା। ଏବଂ ତୃତୀୟଟି ହେଉଛି ଆତ୍ମସନ୍ତୋଷ, ଯେପରିକି ଟିଣ୍ଡରରେ ସ୍ୱାଇପ୍ କରିବା କିମ୍ବା ଗେମ୍ରେ ଲେଭଲ୍ ପାର କରିବା। କିନ୍ତୁ ଆଜ୍ଞା, ଯଦି ମୋତେ ମୋର ପୁରସ୍କାର ମିଳିଗଲା, ମୋର ଡୋପାମାଇନ୍ କ୍ଷରଣ ମଧ୍ୟ ଶାନ୍ତ ପଡ଼ିଗଲା, ତେବେ ଏହି ଚକ୍ର ତ ସେଇଠି ସମ୍ପୂର୍ଣ୍ଣ ହୋଇଯିବା କଥା। ମୁଁ ଆସନ୍ତାକାଲି ପୁଣି କାହିଁକି ସେଇ ଆପ୍ ଖୋଲିବି? ମାନେ ମୋତେ କ'ଣ କେହି ବାନ୍ଧି ରଖିଛି? ହଁ, ଏଇଠାରେ ହିଁ ଚତୁର୍ଥ ସୋପାନଟି ଆସେ, ଯାହା ହେଉଛି ନିବେଶ ବା ଇନଭେଷ୍ଟମେଣ୍ଟ। ଏହା ବିନା ହୁକ୍ ମଡେଲ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଦେଖନ୍ତୁ, ଆମେ ଯେତେବେଳେ କୌଣସି ଜିନିଷରେ ନିଜର ସମୟ, ପରିଶ୍ରମ କିମ୍ବା ଡାଟା ଦେଇଥାଉ, ତାହା ଆମ ପାଇଁ ବହୁତ ମୂଲ୍ୟବାନ ହୋଇଯାଏ। ମାନେ ଆମେ ଯୋଉଥିରେ ଖଟୁ ସେଇଟାକୁ ଆମେ ଭଲ ପାଇ ବସୁ। ଏକଦମ। ମନୋବିଜ୍ଞାନରେ ଏହାକୁ ଆଇକିଆ ଇଫେକ୍ଟ କୁହାଯାଏ। ଆଇକିଆ କମ୍ପାନୀ ନିଜ ଗ୍ରାହକମାନଙ୍କୁ ଆସବାବପତ୍ରର ଖଣ୍ଡ ଖଣ୍ଡ ଅଂଶ ଦିଏ, ଆଉ ଗ୍ରାହକ ନିଜେ ତାହାକୁ ଯୋଡ଼ି ପୂର୍ଣ୍ଣାଙ୍ଗ ରୂପ ଦିଅନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଲୋକମାନେ ପ୍ରସ୍ତୁତ ଆସବାବପତ୍ର ଅପେକ୍ଷା ନିଜ ହାତରେ ତିଆରି କରିଥିବା ଜିନିଷକୁ ଅଧିକ ମୂଲ୍ୟ ଦିଅନ୍ତି, କାରଣ ସେଥିରେ ସେମାନଙ୍କର ପରିଶ୍ରମ ଥାଏ। ଡିଜିଟାଲ ଦୁନିଆରେ ମଧ୍ୟ ସମାନ ନିୟମ ଲାଗୁ ହୁଏ। ବାଃ, ଏହା ଏକ ଚମତ୍କାର ଉଦାହରଣ। ତେଣୁ ଯେତେବେଳେ ମୁଁ ସ୍ପଟିଫାଇରେ ଗୋଟିଏ ଗୀତ ବାଛି ନିଜର ଏକ ପ୍ଲେଲିଷ୍ଟ ତିଆରି କରେ, କିମ୍ବା ଲିଙ୍କଡଇନ୍‌ରେ ବର୍ଷ ବର୍ଷ ଧରି ମୋର ପ୍ରୋଫାଇଲ୍ ସଜାଏ, କିମ୍ବା ଡୁଓଲିଙ୍ଗୋରେ ମୋର ଷ୍ଟ୍ରିକ୍ ବଜାୟ ରଖେ, ସେତେବେଳେ ମୁଁ ପ୍ରକୃତରେ ସେହି ଆପ୍‌ରେ ନିଜର ଶ୍ରମ ନିବେଶ କରୁଥାଏ। ହଁ, ଆଉ ତାପରେ କ'ଣ ହୁଏ? ତା ଫଳରେ ଏକ ସ୍ୱିଚିଂ କଷ୍ଟ ବା ସ୍ଥାନାନ୍ତରଣ ମୂଲ୍ୟ ସୃଷ୍ଟି ହୁଏ। ମାନେ ଯଦି ମୁଁ ଆସନ୍ତାକାଲି ଅନ୍ୟ କୌଣସି ନୂଆ ଆପ୍‌କୁ ଯିବାକୁ ଚାହିଁବି, ତେବେ ମୋତେ ମୋର ଏହି ବର୍ଷ ବର୍ଷର ପରିଶ୍ରମକୁ ପଛରେ ପକାଇ ଯିବାକୁ ପଡ଼ିବ, ଯାହା ମୋ ପାଇଁ ବହୁତ କଷ୍ଟକର ହେବ। ଆଉ ମୋର ଡାଟା ମଧ୍ୟ ଆଲଗୋରିଦମକୁ ଅଧିକ ସଠିକ୍ କରାଏ। ଏହା ଏକ ସ୍ନୋବଲ୍ ଇଫେକ୍ଟ ପରି। ମୁଁ ଯେତେ ଅଧିକ ତଥ୍ୟ ଦେବି, ଆପ୍ ମୋ ବିଷୟରେ ସେତେ ଅଧିକ ଜାଣିବ, ଆଉ ପରବର୍ତ୍ତୀ ଟ୍ରିଗର ଆହୁରି ଶକ୍ତିଶାଳୀ ହୋଇଯିବ। ପୁରା ଠିକ୍ ବୁଝିଲେ ଆପଣ। ଆଲଗୋରିଦମ ବୁଝିଯାଏ ଆପଣ କେଉଁ ସମୟରେ କ'ଣ ଦେଖିବାକୁ ପସନ୍ଦ କରନ୍ତି। ଏହିଭଳି ଭାବରେ ଟ୍ରିଗର, କାର୍ଯ୍ୟ, ଅନିଶ୍ଚିତ ପୁରସ୍କାର ଏବଂ ନିବେଶର ଚକ୍ର ନିରନ୍ତର ଘୂରିବାକୁ ଲାଗେ। କିନ୍ତୁ ଏହିସବୁ ଶୁଣିଲା ପରେ ମୋ ମନରେ ଗୋଟେ ବହୁତ ଜରୁରୀ ପ୍ରଶ୍ନ ଆସୁଛି। ଯଦି ଏହି ମଡେଲ ଏତେ ଶକ୍ତିଶାଳୀ ଆଉ ଏହା ମଣିଷର ଆବେଗ ସହ ଖେଳୁଛି, ତେବେ କ'ଣ ଏହା ଏକ ପ୍ରକାରର ମାନସିକ ଶୋଷଣ ବା ମ୍ୟାନିପୁଲେସନ୍ ନୁହେଁ? ନୈତିକ ଦୃଷ୍ଟିକୋଣରୁ ଏହା କେତେ ଠିକ୍? ଅଭ୍ୟାସ ଏବଂ ନିଶା ମଧ୍ୟରେ ପାର୍ଥକ୍ୟ କ'ଣ? ଏହା ଏକ ବହୁତ ସମ୍ବେଦନଶୀଳ ବିଷୟ। ଏହାର ଉତ୍ତର ପାଇଁ ଆମକୁ ସ୍ୱୟଂ ନିର୍ଦ୍ଧାରଣ ତତ୍ତ୍ୱ ବା ସେଲ୍ଫ ଡିଟର୍ମିନେସନ୍ ଥିଓରିକୁ ବୁଝିବାକୁ ହେବ। ମଣିଷର ମୁଖ୍ୟତଃ
ତିନୋଟି ଗଭୀର ମାନସିକ ଆବଶ୍ୟକତା ଅଛି କ୍ଷମତା ସ୍ୱାଧୀନତା ଏବଂ ସମ୍ପର୍କ ଏକ ଭଲ ଆପ୍ ଏହି ଆବଶ୍ୟକତାଗୁଡ଼ିକୁ ସୁସ୍ଥ ଉପାୟରେ ପୂରଣ କରେ ଆଉ ଖରାପ ଆପ୍ କ'ଣ କରେ? ସେଥିପାଇଁ ଲେଖକ ଏକ ମ୍ୟାନିପୁଲେସନ୍ ମ୍ୟାଟ୍ରିକ୍ସର କଥା କହିଛନ୍ତି ସୃଷ୍ଟିକର୍ତ୍ତାମାନେ ନିଜେ ସେ ପ୍ରଡକ୍ଟ ବ୍ୟବହାର କରୁଛନ୍ତି କି ନାହିଁ ଏବଂ ଏହା ପ୍ରକୃତରେ ଲୋକଙ୍କ ଜୀବନକୁ ଉନ୍ନତ କରୁଛି କି ନାହିଁ ଯଦି ଉଭୟ ପ୍ରଶ୍ନର ଉତ୍ତର ହୁଏ ତାହେଲେ ସେମାନେ ହେଉଛନ୍ତି ଫ୍ୟାସିଲିଟେଟର ବା ସହାୟକ ଯେମିତି ଏକ ଫିଟନେସ୍ ଆପ୍ ଆଉ ଯଦି ଉତ୍ତର ନା ହୁଏ ମାନେ ଯଦି ସେମାନେ ନିଜେ ବ୍ୟବହାର କରୁନାହାନ୍ତି କିନ୍ତୁ ଆମକୁ ଆଡିକ୍ଟ କରୁଛନ୍ତି? ତେବେ ସେମାନେ କେବଳ ଡିଲର ବା ବେପାରୀ ସରଳ ମଶାରେ କହିଲେ ଅଭ୍ୟାସ ହେଉଛି ତାହା ଯାହା ଆମ ଜୀବନକୁ ସମୃଦ୍ଧ କରେ କିନ୍ତୁ ନିଶା ବା ଲତା ହେଉଛି ତାହା ଯାହା ଆମର ସମ୍ପର୍କ ଆଉ ଜୀବନକୁ ନଷ୍ଟ କରିଦିଏ ବୁଝିଲି। ତବେ ଏହି ହୁକ୍ ମଡେଲ କେବଳ ଡିଜିଟାଲ ସ୍କ୍ରିନ୍ ଭିତରେ ସୀମିତ ନୁହେଁ ଯଦି ଆମେ ଆମର ଆଖପାଖ ପରିବେଶକୁ ଦେଖିବା ଆମର ସାଧାରଣ ଦୈନନ୍ଦିନ ଜୀବନଶୈଳୀ ମଧ୍ୟ ଏହି ଢାଞ୍ଚାରେ ହିଁ ଚାଲିଛି ଦେଖନ୍ତୁ ସକାଳେ ଉଠିବା ମାତ୍ରେ କପେ ଚାହା ପିଇବାର ରୀତିନୀତି ହଁ ଚାହା ତ ସମସ୍ତଙ୍କର ଦରକାର ସେଥିରେ କେମିତି ହୁକ୍ ମଡେଲ ଅଛି ନିନ୍ଦ ଭାଙ୍ଗିବା ପରେ ଶରୀରରେ ଥିବା ସୁସ୍ତି ଅନୁଭବ ହେଉଛି ଆଭ୍ୟନ୍ତରୀଣ ଟ୍ରିଗର ରୋଷେଇ ଘରକୁ ଯାଇ ପାଣି ଗରମ କରିବା ହେଉଛି ଆକ୍ସନ୍ ପ୍ରତିଦିନ ଚାହାର ସ୍ୱାଦରେ ଥିବା ସାମାନ୍ୟ ପରିବର୍ତ୍ତନ ହେଉଛି ଅନିଶ୍ଚିତ ପୁରସ୍କାର ଏବଂ ସେହି ପ୍ରକ୍ରିୟାରେ ଆମେ ଯେଉଁ ସମୟ ବିତାଉ ତାହା ହେଉଛି ନିବେଶ କିମ୍ବା ଗୋଟେ ଭଲ ଉପନ୍ୟାସ ପଢ଼ିବା କଥା ଭାବନ୍ତୁ ଯାହାକୁ ଆମେ ପେଜ୍ ଟର୍ନର୍ସ କହୁ ପ୍ରତିଟି ଅଧ୍ୟାୟ ଶେଷରେ ଏକ ରହସ୍ୟ ରହିଯାଏ କିମ୍ବା ଗେମ୍ ଅଫ୍ ଥ୍ରୋନ୍ସର କ୍ଲିଫ୍ହାଙ୍ଗର ଏକ୍ଜାକ୍ଟଲି ଗୋଟିଏ ଏପିସୋଡ୍ ଶେଷରେ ଥିବା ଉତ୍କଣ୍ଠା ଆମକୁ ଶୋଇବାକୁ ଦିଏ ନାହିଁ ଏସବୁର ଅର୍ଥ କ'ଣ? ଏସବୁର ଅର୍ଥ ହେଉଛି ଆମେ ଯେଉଁ ପ୍ରଡକ୍ଟ ବ୍ୟବହାର କରୁ ତାହା ଶେଷରେ ଆମ ବ୍ୟକ୍ତିତ୍ୱକୁ ଗଢ଼ିଥାଏ ତାହେଲେ ଆମ ଶ୍ରୋତାମାନଙ୍କ ପାଇଁ ଏହି ବହିଟିର ବ୍ୟବହାରିକ ଉପଯୋଗିତା କ'ଣ? ଆମେ ତ କେବଳ ପ୍ରଡକ୍ଟ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରିବାନି ବରଂ ଆମେ ଏହି ହୁକ୍ ମଡେଲକୁ ବ୍ୟବହାର କରି ନିଜ ପାଇଁ ଭଲ ଅଭ୍ୟାସ ସୃଷ୍ଟି କରିପାରିବା ଠିକ୍ ନା? ହଁ ନିଶ୍ଚୟ ଯେମିତିକି ବ୍ୟାୟାମ କରିବା ବହି ପଢ଼ିବା କିମ୍ବା ଧ୍ୟାନ କରିବା ଯଦି ଆପଣ ବ୍ୟାୟାମ କରିବାକୁ ଚାହୁଁଛନ୍ତି ତେବେ ନିଜ ପାଇଁ ଏକ ସ୍ପଷ୍ଟ ବାହ୍ୟ ଟ୍ରିଗର ପ୍ରସ୍ତୁତ କରନ୍ତୁ ଯେପରିକି ରାତିରୁ ନିଜ ଜୋତାକୁ ବିଛଣା ପାଖରେ ରଖିବା ତାପରେ ଆକ୍ସନକୁ ସହଜ କରନ୍ତୁ କେବଳ 5 ମିନିଟ୍ ଚାଲିବାର ଲକ୍ଷ୍ୟ ରଖନ୍ତୁ ଶେଷରେ ନିଜକୁ କିଛି ପୁରସ୍କାର ଦିଅନ୍ତୁ ମଣିଷର ଅଭ୍ୟାସ ହିଁ ତାହାର ଭବିଷ୍ୟତ ନିର୍ଦ୍ଧାରଣ କରେ ଏହି ପ୍ରକ୍ରିୟା ବିଷୟରେ ସଚେତନତା ହିଁ ଆମ ସ୍ୱାଧୀନତାର ପ୍ରଥମ ପାହାଚ ବହୁତ ସୁନ୍ଦର କଥା କହିଲେ କିନ୍ତୁ ଶେଷ କରିବା ପୂର୍ବରୁ ମୁଁ ଏକ ନୂଆ ଆଉ ଉତ୍ତେଜକ ଚିନ୍ତାଧାରା ଛାଡ଼ିଯିବାକୁ ଚାହୁଁଛି ଯାହା ପୁସ୍ତକରେ ସିଧାସଳଖ ନାହିଁ କିନ୍ତୁ ଭବିଷ୍ୟତ ସହ ଜଡ଼ିତ ଆଚ୍ଛା ସେଇଟା କ'ଣ? ଯଦି ବର୍ତ୍ତମାନର ଆଲଗୋରିଦମ୍ ଏବଂ ହୁକ୍ ମଡେଲ ଆମର ଇଚ୍ଛାକୁ ଏତେ ସଠିକ୍ ଭାବରେ ନିୟନ୍ତ୍ରଣ କରିପାରୁଛି ତେବେ ଚିନ୍ତା କରନ୍ତୁ ଯେତେବେଳେ ଭବିଷ୍ୟତରେ ବ୍ରେନ୍ କମ୍ପ୍ୟୁଟର ଇଣ୍ଟରଫେସ୍ ବା BCI ସ୍କ୍ରିନ୍ର ଆବଶ୍ୟକତାକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବ ସେତେବେଳେ କ'ଣ ହେବ ମାନେ ଯେତେବେଳେ ଟ୍ରିଗର ବାହାରୁ ନ ଆସି ସିଧା ଆମ ସ୍ନାୟୁ ଭିତରେ ସୃଷ୍ଟି ହେବ ହଁ ସେତେବେଳେ ଆମେ କେବେ ଜାଣିପାରିବା କି ଯେଉଁ ବିଚାର ଆମ ମନକୁ ଆସୁଛି ତାହା ପ୍ରକୃତରେ ଆମର ନା କୌଣସି ଅଦୃଶ୍ୟ ଆଲଗୋରିଦମର ସୃଷ୍ଟି ବାପରେ ଏହା ତ ଶୁଣିବାକୁ ପୁରା ସାଇନ୍ସ ଫିକ୍ସନ ପରି ଲାଗୁଛି ଯଦି ଆଜି ଆମେ ସାମାନ୍ୟ ନୋଟିଫିକେସନ୍ ଶବ୍ଦକୁ ନିୟନ୍ତ୍ରଣ କରିପାରୁନାହୁଁ ତେବେ ଆସନ୍ତାକାଲି ମସ୍ତିଷ୍କ ଭିତରେ ଥିବା ସଂକେତ ସହ ଲଢ଼େଇବା କେତେ କଷ୍ଟକର ହେବ ଏହା ବାସ୍ତବରେ ଆମ ସମସ୍ତଙ୍କୁ ଗଭୀର ଚିନ୍ତାରେ ପକାଇଦେଲା ଠିକ୍ ଅଛି ଏହି ବିଶ୍ଳେଷଣରୁ ଆମକୁ ବହୁତ କିଛି ନୂଆ ଶିଖିବାକୁ ମିଳିଲା ନିଜର ଅଭ୍ୟାସ ପ୍ରତି ସଜାଗ ରହିବା ଆମର ନିଜ ଦାୟିତ୍ୱ ଆମର ଏହି ଗଭୀର ଆଲୋଚନାରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ